ବ୍ଲାକ୍ ଇଗଲ୍ ବୁକ୍ ପ୍ରକାଶନ ସଂସ୍ଥା ପକ୍ଷରୁ ଅନାମିକା ଦାସଙ୍କ ଅବୁଜା ଏ ମନ ପୁସ୍ତକ ଆଜି ରାଜ୍ୟ ସ୍କାଉଟ୍ ଗାଇଡ୍ ପରିସରରେ ବହୁ ଆଡ଼ମ୍ବରରେ ଉନ୍ମୋଚିତ ହୋଇଛି। ପୁସ୍ତକ ଉନ୍ମୋଚନ କରି ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ କହିଛନ୍ତି, ଅନାମିକାଙ୍କ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦିଗରେ ଉଦ୍ୟମ ପ୍ରଶଂସନୀୟ। କାର୍ଯ୍ୟକ୍ରମରେ ପୂର୍ବତନ ଲୋକସଭା ସଦସ୍ୟ ତଥା ସଦସ୍ୟ ରାଜ୍ୟ ଯୋଜନା ବୋର୍ଡ ଡକ୍ଟର ପ୍ରସନ୍ନ ପାଟ୍ଟସାନୀ, ମାନ୍ୟବର ବିଧାୟକ ତଥା ସମ୍ପାଦକ ଦୈନିକ ଖବରକାଗଜ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଅନାମିକାଙ୍କ କାହାଣୀ ଉପରେ ଆଲୋଚନା କରିଥିଲେ। ଏହି ସାରସ୍ୱତ ଆସରର ସମାଜର ମୁଦ୍ରାକର ଓ ପ୍ରକାଶକ ଶ୍ରୀ ନିରଞ୍ଜନ ରଥ, ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ଡକ୍ଟର କାଳୀପ୍ରସାଦ ମିଶ୍ର, ନିର୍ଦ୍ଦେଶକ ଏବଂ ଅତିରିକ୍ତ ସଚିବ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଶ୍ରୀ ରଞ୍ଜନ କୁମାର ଦାସ, ଆଇଏଏସ୍ କାର୍ଯ୍ୟନିର୍ବାହୀ ସମ୍ପାଦକ ପ୍ରଗତିବାଦୀ ଶ୍ରୀ ବିରୂପାକ୍ଷ ତ୍ରିପାଠୀ, ବୋର୍ଡ ସଦସ୍ୟ ଅମାନୟ କର୍ପୋରେସନ ୟୁଏସ୍ ଏବଂ ପୂର୍ବତନ ଅଧ୍ୟକ୍ଷ ଟାଟା ଷ୍ଟିଲ୍ କଳିଙ୍ଗନଗର ଶ୍ରୀ ପାର୍ଥସାରଥୀ ମିଶ୍ର, ଓଡ଼ିଶା ଲେଖକ ସଂସଦ ଡକ୍ଟର ଶଙ୍କୁନ୍ତଳା ବଳିଆର ସିଂହଙ୍କ ସମେତ ଅନେକ ଲେଖକ ଯୋଗଦାନ କରି ତାଙ୍କ ଦୀର୍ଘ ଜୀବନ କାମନା କରିବା ସହ ତାଙ୍କ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଁ ଜଣେ ଲେଖିକା ବା ସାହିତ୍ୟିକା ନୁହେଁ, ମୁଁ ଆପଣଙ୍କ ପରିକା ଗୋଟେ ସାଧାରଣ ମଣିଷ। କିନ୍ତୁ ମୋତେ ରାସ୍ତାରେ ଗଲାବେଳେ ଯଦି କେଉଁଠି ଗୋଟେ କୁକୁରର ଆକ୍ସିଡେଣ୍ଟ ହୋଇଯାଇଥାଏ, ଗଛ କେଉଁଠି କଟା ହେଉଥାଏ, ବା ପରିବାର ଭିତରେ ଧନ ସମ୍ପତ୍ତି ଏସବୁ ପାଇଁ ଯେତେବେଳେ ଝଗଡ଼ା ଝାଣ୍ଟି ଲାଗେ, ମୋତେ ଭାରି ଅଣନିଶ୍ୱାସୀ ଲାଗେ, ମୁଁ ବହୁତ କଷ୍ଟ ପାଏ। ମୁଁ ଚାକିରି କ୍ଷେତ୍ରରେ ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟରେ ଥାଇକିରି ବି ମୁଁ ଚେଷ୍ଟା କରିଛି ଯେ ନାଇଁ ନିଜେ ନିଜକୁ କେମିତି ଆଣ୍ଟିଭାଇରସ୍ ତିଆରି କରିବି। ତେଣୁ ଲେଖିବା ଆରମ୍ଭ କଲି, ଯେଉଁ ଜିନିଷ ସବୁ ମୋତେ କଷ୍ଟ ଦେଉଥିଲା ମୁଁ ତାକୁ ସବୁ କାଗଜ କଲମରେ ଲେଖିଲି। ପ୍ରଥମେ ଯେତେବେଳେ ନ୍ୟୁଜ୍ ପେପରରେ ବାହାରିଲା, ମୋତେ ଫୋନ୍ ନମ୍ବର ମୁଁ ସବୁବେଳେ ଦିଏ, ସବୁ ପେପରରେ ମୁଁ ଫୋନ୍ ନମ୍ବର ଦିଏ। ମୋତେ କିଛି ପାଠକ କହିଲେ ନର୍ମାଲି ଲେଖିକାମାନେ ଫୋନ୍ ନମ୍ବର ଦିଅନ୍ତିନି, ମୁଁ କହିଲି କାହିଁକି ଦେବିନି, ନା ଆପଣ ଫୋନ୍ ନମ୍ବର ବି ଦେଉଛନ୍ତି ଆଉ ଉଠାଉଛନ୍ତି ବି, ଆଉ ସେମାନେ ଅଭିମାନ କଲେ ଆପଣ ସବୁତିକ ଗପ କାହିଁକି ଏତେ ଦୁଃଖଦାୟକ ଅନ୍ତ, କାହିଁକି ନା ଆମେ କେହି ଆଉ ସେ ଦୁଃଖଦାୟକ ପୃଷ୍ଠାଟାକୁ ଦେଖିବାକୁ ଚାହୁଁନେ, ଆମେ ଚାହୁଁଛେ ସବୁ ଚିକ୍ ଚିକ୍ ସବୁ ବଢ଼ିଆ ଚାଲୁ, ପୁରା ମଡର୍ନ ହୋଇକରି ଆମେ ଚାଲିବା, ନ୍ୟୁକ୍ଲିୟର୍ ଫ୍ୟାମିଲିରେ ରହିବା, ଆଉ ଯୌଥ ପରିବାରରେ ଆମେ ରହିବା ନାହିଁ, ବାପା ମାଆ ଭାଇ ଭଉଣୀ କୌଣସି ଆମେ କାହାରି ସହିତ ମେଣ୍ଟାଲ୍ ଆଟାଚମେଣ୍ଟ କମିଯାଉଛି। ମୁଁ ପ୍ରୟାସ କରିଛି ମୋର ଏଇ ବହିଟି ଯିଏ ପଢ଼ିବେ ସେ ଆଖି ଛଳ ଛଳ କରି ଟିକିଏ ପଢ଼ନ୍ତୁ। କାନ୍ଦିବା ବହୁତ ଦରକାର, କାନ୍ଦିବା ଦୁର୍ବଳତାର ଜମାରୁ ସଙ୍କେତ ନୁହେଁ, କାନ୍ଦିବା ବହୁତ ଦରକାର। ଆମେ ବଞ୍ଚିଛେ, ଆମ ଭିତରେ ଗୋଟେ ହୃଦୟ ଅଛି, ତା'ର ପ୍ରମାଣ ହେଉଛି ଆମକୁ ଛୋଟ ଛୋଟ ଜିନିଷ ଯେତେବେଳେ କଷ୍ଟ ଦିଏ। ତେଣୁ ଯଦି ସେଇଟା ମୋ ପାଠକମାନେ ପଢ଼ିବେ, ପଢ଼ିଲା ପରେ ଯଦି ସତରେ ତାଙ୍କ ଆଖିରେ ଟିକିଏ ଲୁହ ଆସେ, ମୁଁ ଭାବିବି ଯେ ଯାହା ମୋ ପ୍ରଥମ ବହିଟି ସଫଳ ହେଲା ଆଉ ମୁଁ ଆଗକୁ ଆହୁରି ଲେଖିବି। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଟୁମାନି ଟିଭି।